ପିଲେ ଆସ ଆଜି ଠେକୁଆ ଆଉ କଇଁଚ ଗପ ଶୁଣିବା। ଗୋଟିଏ ଘଞ୍ଚ ଜଙ୍ଗଲରେ ବାଘ, ଭାଲୁ, ଠେକୁଆ, ମାଙ୍କଡ଼, ହରିଣ, ଶିଆଳ, ସିଂହ ବହୁ ଜୀବଜନ୍ତୁ ରହୁଥିଲେ। ଜଙ୍ଗଲ ଭିତରେ ଥିବା ପୋଖରୀରେ କଇଁଚଟିଏ ବି ରହୁଥିଲା। ଠେକୁଆ ତ ବହୁତ ଜୋରରେ ଦୌଡ଼ିପାରେ, ତେଣୁ ସବୁଦିନ ଠେକୁଆ କଇଁଚର ଧୀର ଚାଲିକୁ ଥଟ୍ଟା ପରିହାସ କରେ। କଇଁଚ ଠେକୁଆର ଥଟ୍ଟାକୁ ସହିଯାଏ। କେତେ ବା କଇଁଚ ସହିବ? ଦିନେ କଇଁଚ ଠେକୁଆ ସହ ଦୌଡ଼ ପ୍ରତିଯୋଗିତା କରିବ ବୋଲି ଠେକୁଆକୁ କହିଲା। ଆଉ କଇଁଚ କହିଲା, ଠେକୁଆ ଭାଇ, ଯଦି ମୁଁ ଜିତିଯିବି ତୁମେ କେବେ ବି ମୋ ସହ ଥଟ୍ଟା ମଜା କରିବ ନାହିଁ। ଏକଥା ଶୁଣି ଠେକୁଆ ଜୋରରେ ହସିବାକୁ ଲାଗିଲା। ତାପରେ ଦିନେ ଦୁହେଁ ଦୌଡ଼ ପ୍ରତିଯୋଗିତା କରିବେ ବୋଲି ଦିନ ଧାର୍ଯ୍ୟ କଲେ। ବଣରେ ଥିବା ସବୁ ପଶୁପକ୍ଷୀମାନେ ଦୁହିଁଙ୍କ ଦୌଡ଼ ପ୍ରତିଯୋଗିତା ଦେଖିବାକୁ ଆସିଲେ। କାଉ ରେଫାରୀ ଥାଏ। କାଉ ତାଳ ଗଛକୁ ଲକ୍ଷ୍ୟ କରି କହିଲା, ଦେଖ ଠେକୁଆ କଇଁଚ ଭାଇ, ସେହି ତାଳ ଗଛ ମୂଳରେ ଯିଏ ଆଗୁଆ ପହଞ୍ଚିବ ସେ ଜିତିବ। ଦୁହେଁ ରାଜି ହେଲେ। ଦୌଡ଼ ପ୍ରତିଯୋଗିତାର ଆରମ୍ଭରେ ଦୁହେଁ ଏକ ସିଧା ଗାରରେ ଠିଆ ହୋଇଥାନ୍ତି। ତାପରେ କାଉ ଜୋରରେ କା କଲା। ଦୁହେଁ ଆଗକୁ ବଢ଼ିଲେ। ଠେକୁଆ ଜୋରରେ ଦୌଡ଼ୁଥାଏ, କିନ୍ତୁ କଇଁଚ ଧୀରେ ଧୀରେ ଚାଲିଥାଏ। ଠେକୁଆ କିଛି ବାଟ ଦୌଡ଼ିଲା ପରେ ପଛକୁ ଚାହିଁ ଦେଖିଲା ଯେ କଇଁଚ ବହୁତ ପଛରେ ଅଛି। ତେଣୁ ସେ ବିଶ୍ରାମ ନେବାକୁ ଭାବିଲା। ସେ ଏକ ବୁଦା ତଳେ ବିଶ୍ରାମ ନେଉଥାଏ। ସୁଲୁସୁଲିଆ ପବନରେ ଠେକୁଆ ବୁଦା ତଳେ ଶୋଇଗଲା। କଇଁଚ ଧୀରେ ଧୀରେ ଚାଲି ଚାଲି ଠେକୁଆ ଠାରୁ ବହୁ ଆଗକୁ ଆଗେଇ ଗଲା। କଇଁଚଟି ତାଳ ଗଛ ପହଞ୍ଚିବାକୁ ଅଳ୍ପ ବାଟ ଥାଏ। ହଠାତ୍ ଠେକୁଆର ନିଦ ଭାଙ୍ଗିଗଲା। ସେ ଶୋଇ ଉଠି ଦେଖିଲା କଇଁଚ ତାଠାରୁ ବହୁ ଆଗରେ ଅଛି। ଠେକୁଆ କାଳ ବିଳମ୍ବ ନକରି ଦୌଡ଼ିବାକୁ ଲାଗିଲା। ସେତେବେଳକୁ କଇଁଚ ତାଳ ଗଛ ମୂଳକୁ ପହଞ୍ଚି ଯାଇଥାଏ। ଏହା ଦେଖି କାଉ ଜୋରରେ କା କଲା ଆଉ କହିଲା, ଦୌଡ଼ ପ୍ରତିଯୋଗିତାରେ କଇଁଚ ଜିତିଛି। ସମସ୍ତେ ଜୋରରେ ତାଳି ମାରୁଥାନ୍ତି। ଠେକୁଆ ନିଜର ଭୁଲ ବୁଝିପାରିଲା ଓ କଇଁଚକୁ କହିଲା, ଭାଇ, ମୁଁ କେବେ ବି ତୁମକୁ ଥଟ୍ଟା ମଜା କରିବି ନାହିଁ। ପିଲେ, ଏହି ଗପରୁ ତୁମେ କ'ଣ ଶିଖିଲ? ଆମେ ଶିଖିଲୁ ପଡ଼ୋଶ ଛାଡ଼ି କଇଁଚ ଭଳି ଆମେ ଲଗାତାର ପରିଶ୍ରମ କରିବା। ଆଉ ଗୋଟେ ଆମେ ଶିଖିଲୁ କଇଁଚ ଭଳି କଦାପି କାହା ଆଗରେ ହାର ମାନିବା ନାହିଁ।